ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ସମ୍ଭାବନା। ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ଅବପାତରେ ରୂପ ନେଇଛି। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେଇ ଉତ୍ତର ଦିଗକୁ ଗତି କରିବା ସମ୍ଭାବନା ରହିଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏହା ଗୋଆଠୁ 920 କିମି ଓ ମହାରାଷ୍ଟ୍ରରୁ 1020 କିମି ଦୂରରେ ରହିଛି। ଯଦି ଲଘୁଚାପ ବାତ୍ୟାରେ ରୂପ ନିଏ ତେବେ ଏହି ବାତ୍ୟାର ନାଁ ରହିବ ବିପର୍ଯ୍ୟୟ। ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ତେବେ ଅନେକ ମଡେଲରେ ଦେଶର ପଶ୍ଚିମ ଉପକୂଳ ଯିବା ନେଇ ସୂଚନା ଦେଇଛି। ସ୍କାଏମେଟ୍ ସମେତ କିଛି ପାଣିପାଗ ସଂସ୍ଥାର ମଡେଲ ପ୍ରଥମେ ଉତ୍ତର ଓ କ୍ରମଶଃ ରିକର୍ଭ ହୋଇ ଉତ୍ତର ପୂର୍ବ ଆଡ଼କୁ ଗତି କରି ଓମାନ ଓ ଓମେୟନକୁ ଯିବାକୁ ସମ୍ଭାବନା ରହିଛି। ତେବେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗ କିଛି କହିନି।